ଅଧିକାଂଶ ମଣିଷ ଭ୍ରମଣ ପ୍ରିୟ। ବୟସର ନିର୍ଦ୍ଦିଷ୍ଟ ଅବସ୍ଥାରେ ପହଞ୍ଚିଲେ ଅଧିକାଂଶ ଇଚ୍ଛା କରନ୍ତି ନିଜ ନିଜ ଧର୍ମର ବିଭିନ୍ନ ତୀର୍ଥସ୍ଥଳୀ ଭ୍ରମଣ ବା ଦର୍ଶନ କରିବା ପାଇଁ। ମାତ୍ର ଆର୍ଥିକ ଅବସ୍ଥା ଅନେକଙ୍କ ପାଇଁ ପାଲଟି ପ୍ରତିବନ୍ଧକ। ସେମାନଙ୍କ ପାଇଁ ଉଦ୍ଦିଷ୍ଟ ରାଜ୍ୟ ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ଆର୍ଥିକ ସ୍ତରରେ ଦୁର୍ବଳ ବା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବରିଷ୍ଠ ନାଗରିକମାନଙ୍କୁ ଓଡ଼ିଶା ବାହାରର ବିଭିନ୍ନ ତୀର୍ଥସ୍ଥାନ ଦର୍ଶନ କରାଇବା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଉଦ୍ଦେଶ୍ୟ ବୋଲି ପ୍ରଚାର କରୁଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ ସାମିଲ ହେବା ପାଇଁ ନିର୍ଦ୍ଦିଷ୍ଟ ପ୍ରକ୍ରିୟାରେ ଆବେଦନ କରିବାକୁ ପଡ଼ିଥାଏ। ତୀର୍ଥଯାତ୍ରା ସମ୍ପର୍କରେ ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ସୂଚନା ଦେବାର ନିୟମ ରହିଛି। ଏହାଛଡ଼ା ଗୋଟିଏ ଜିଲ୍ଲା ପାଇଁ ସମ୍ପୃକ୍ତ ଜିଲ୍ଲାପାଳ, ଜିଲ୍ଲା ସ୍ତରର ବିଭିନ୍ନ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, ତହସିଲ ଏବଂ ପଞ୍ଚାୟତ କାର୍ଯ୍ୟାଳୟରେ ବିଜ୍ଞପ୍ତି ପ୍ରକାଶ କରିଥାନ୍ତି। ଇଚ୍ଛୁକ ବରିଷ୍ଠ ନାଗରିକଙ୍କଠାରୁ ଆବେଦନ ବା ଦରଖାସ୍ତ ପାଇବା ପରେ ଆରମ୍ଭ ହୁଏ ଚୟନ ପ୍ରକ୍ରିୟା। ଏଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ସେଲ୍ ଖୋଲାଯାଏ। ଚୟନ ପାଇଁ ଗଠିତ କମିଟିରେ ଜିଲ୍ଲାପାଳ ସଭାପତି ରହିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ଗ୍ରାମ ଉନ୍ନୟନ ଏଜେନ୍ସିର ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲା ସୂଚନା ଅଧିକାରୀ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଇତ୍ୟାଦି ସଭ୍ୟ ଭାବରେ ରହିଥାନ୍ତି। ସେହିପରି ରାଜ୍ୟସ୍ତରରେ ମଧ୍ୟ ଏଥିପାଇଁ ଏକ କମିଟି ଗଢ଼ାଯାଇଥାଏ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।